ହାଇ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର ଗୋଟିଏ ପୁଅ ଥାଏ କିମ୍ବା ଏକରୁ ଅଧିକ ପୁଅ ଥାଏ, ସେମାନଙ୍କୁ ବାହା କରିବା ପୂର୍ବରୁ ସେମାନଙ୍କ ପାଇଁ ଅଲଗା ଘର କରନ୍ତୁ, ପରେ ବାହା କରନ୍ତୁ। ଏହାଦ୍ୱାରା ସେହି ଭାଇମାନଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ନଚେତ୍ ବାହାଘର ପରେ ଝଗଡ଼ା କଲେ, ଝଗଡ଼ା ହେଲା ପରେ ସେମାନେ ଆଉ ମିଶିବେନି। ଏହା ନିରାଟ ସତ୍ୟ ଯେ ବାହାଘରର 6 ମାସ ପରେ ସେମାନଙ୍କ ମଧ୍ୟରେ ମନମାଳିନ୍ୟ ଦେଖାଯିବ। ତେଣୁ ପ୍ରଥମେ ଘର, ପରେ ବାହାଘର। ଯଦି ଆପଣଙ୍କ ଗୋଟିଏ ପୁଅ ଥାଏ, ତେବେ ବି ଅଲଗା ହୋଇ ରୁହନ୍ତୁ ତାଙ୍କର ଛୁଆ ହେଲା ପର୍ଯ୍ୟନ୍ତ। ଏହାଦ୍ୱାରା ବୋହୂର ପରିବାର ସମ୍ଭାଳିବାର ଦକ୍ଷତା ହୋଇଯାଇଥିବ, ପରେ ସେ ଆପଣଙ୍କୁ ମଧ୍ୟ ସମ୍ଭାଳି ପାରିବ। ବୋହୂଟି ଆସୁ ଆସୁ ତା ଉପରେ ବୋଝ ଢାଳିଦେଲେ ସେ ବିରକ୍ତ ହୋଇଯିବ ଏବଂ ଘରେ ତାଣ୍ଡବ କରିବ। ନଚେତ୍ ବାପଘର ଚାଲିଯିବ, ନଚେତ୍ ସ୍ୱାମୀ ସାଙ୍ଗେ ଅଲଗା ହୋଇ ରହିବ। ଏହା ଏଇ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ।